ସେତେବେଳେ ମୁଁ କଲେଜରେ ପଢ଼ୁଥାଏ। ମୋର ଗାଁ ଠାରୁ କଲେଜ ବହୁ ଦୂର ହୋଇଥିବାରୁ ମୁଁ ମୋ ସାଙ୍ଗମାନଙ୍କ ସହ ମେସ୍ କରିକି ରହୁଥିଲି। ସେମିଷ୍ଟର ଏକ୍ଜାମ ପାଖେଇ ଆସିବାରୁ ଫର୍ମ ଫିଲ୍ଅପ୍ ପାଇଁ ପଇସା ଡିପୋଜିଟ୍ କରିବାର ଥିଲା। କିନ୍ତୁ ମୋ ପାଖରେ ଏକ୍ଜାମ ଫର୍ମ ଫିଲ୍ଅପ୍ ପାଇଁ କିଛି ବି ଟଙ୍କା ନଥିଲା। ବାପା ଯାହା ବି ପଇସା ମୋତେ ଦେଇଥିଲେ ସେସବୁ ଘର ଭଡ଼ା, ଖାଇବା, ବୁକ୍ କିଣିବାରେ ଶେଷ ହୋଇଯାଇଥିଲା। ସେଥିପାଇଁ ମୁଁ ଭାବିଲି ବାପାଙ୍କୁ ଫୋନ୍ କରିକି ପଇସା ପଠାଇବା ପାଇଁ କହିବି। ଏହାପରେ ମୁଁ ମୋ ବାପାଙ୍କୁ ଫୋନ୍ କଲି, କିନ୍ତୁ ସେଦିନ ବାପା ମୋ ଫୋନ୍ ରିସିଭ୍ କରିନଥିଲେ। ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ମଧ୍ୟ ବାପା ଫୋନ୍ ରିସିଭ୍ କରିନଥିଲେ। ସେଥିପାଇଁ ମୁଁ ଆମ ଘର ପାଖ ରମା ମାଉସୀଙ୍କ ପାଖକୁ ଫୋନ୍ କରିଥିଲି ଓ ଜାଣିବାକୁ ପାଇଲି ଯେ ମୋ ବାପାଙ୍କ ଦେହ ବହୁତ ଖରାପ ଓ ସେ ମେଡ଼ିକାଲରେ ଅଛନ୍ତି। ଆମ ଘର ଲୋକମାନେ ମଧ୍ୟ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ସେଥିପାଇଁ ବୋଧହୁଏ ମୋ ଫୋନ୍ କେହି ରିସିଭ୍ କରୁନାହାନ୍ତି। ଏସବୁ କଥା ଶୁଣି ମୁଁ ବହୁତ ଟେନସନ୍ ହୋଇଗଲି। ଏପଟେ ମୋର ଫର୍ମ ଫିଲ୍ଅପ୍ ପାଇଁ ପଇସା ଦରକାର, ଆଉ ସେପଟେ ମୋ ବାପାଙ୍କ ଦେହ ଖରାପ। ପଇସା କେଉଁଠୁ ଆଣିବି, କେମିତି ଫର୍ମ ଫିଲ୍ଅପ୍ କରିବି, ଏସବୁ ଭାବି ମୋ ମୁଣ୍ଡ କିଛି କାମ କରୁନଥାଏ। ତାପରେ ମୁଁ କିଛି ନ ଭାବି ବାପାଙ୍କୁ ଦେଖା କରିବା ପାଇଁ ମୋ ସାଙ୍ଗଠାରୁ ବାଇକ୍ ମାଗି ଆମ ଘରକୁ ଯିବା ପାଇଁ ବାହାରିଲି ଓ କିଛି ସମୟ ପରେ ମଧ୍ୟ ଆମ ଘରେ ଯାଇ ପହଞ୍ଚିଗଲି ଏବଂ ମୋ ବାପା ଆଡ଼ମିଟ୍ ହୋଇଥିବା ହସ୍ପିଟାଲକୁ ବାପାଙ୍କୁ ଦେଖା କରିବାକୁ ଗଲି ଏବଂ ସେଠାରେ ପହଞ୍ଚି ଜାଣିବାକୁ ପାଇଲି ଯେ ବାପାଙ୍କ ଦେହ ବର୍ତ୍ତମାନ ପୂର୍ବ ଅପେକ୍ଷା ଟିକେ ଭଲ ଅଛି। ଏସବୁ କଥା ଶୁଣି ମୋ ମନକୁ ଟିକେ ଶାନ୍ତି ମିଳିଲା। ତାପରେ ମୁଁ ମୋ ଏକ୍ଜାମ ଫର୍ମ ଫିଲ୍ଅପ୍ କଥା ମାଆକୁ ଜଣାଇଲି। ବାପାଙ୍କ ଦେହ ଖରାପ ଯୋଗୁଁ ମା ପାଖରେ ମଧ୍ୟ ସେତେବେଳକୁ ପଇସା ନଥିଲା। ତେଣୁ ସେ ପାଖ ପଡ଼ୋଶୀ ଘରୁ ପଇସା କରଜ ଆଣି ମୋତେ ଦେଲା ଓ ସଙ୍ଗେ ସଙ୍ଗେ ମୁଁ ସେଠାରୁ ବାହାରି ଆସିବି ବୋଲି ଭାବିଲି। କିନ୍ତୁ ସେତେବେଳକୁ ରାତି 7ଟା ହୋଇଯିବାରୁ ମା ମୋତେ ନ ଯିବା ପାଇଁ ମନା କରୁଥିଲା। ପୁଣି ସେଦିନ ଅମାବାସ୍ୟାର ରାତି ଥିଲା। କିନ୍ତୁ ପରଦିନ ଏକ୍ଜାମ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଥିବାରୁ ମା ବାଧ୍ୟ ହୋଇ ମୋତେ ଯିବାକୁ ଅନୁମତି ଦେଲା ଓ ମୁଁ ସେଠାରେ ଆଉ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ସେଠାରୁ ବାହାରି ଆସିଲି। ଆମ ଘରଠାରୁ କଲେଜ ମେସ୍ 3-4 ଘଣ୍ଟାର ରାସ୍ତା। କେମିତି ମୁଁ 2-3 ଘଣ୍ଟା ମଧ୍ୟରେ ଆସି ପହଞ୍ଚିଯିବି, ଏହା ଭାବି ମୁଁ ମେନ୍ ରୋଡ଼ରେ ନ ଯାଇ ସର୍ଟକଟ୍ ରୋଡ଼ରେ ଯିବି ବୋଲି ନିଷ୍ପତ୍ତି ନେଲି। ମୁଁ ଜାଣିଥିଲି ସର୍ଟକଟ୍ ରୋଡ଼ରେ ଜଙ୍ଗଲ ରାସ୍ତା ଓ ଭାରି ସୁନସାନ୍ ରାସ୍ତା ଦେଇ ଯିବାକୁ ପଡ଼ିବ। କିନ୍ତୁ ମୋତେ ଜଲ୍ଦି ଜଲ୍ଦି ପହଞ୍ଚିବାର ଥିଲା। କାଳେ ମେନ୍ ରୋଡ଼ରେ ଗଲେ ବହୁ ଡେରି ହୋଇଯିବ, ସେଥିପାଇଁ ମୁଁ ସର୍ଟକଟ୍ ରୋଡ଼ରେ ଚାଲିଲି। ସର୍ଟକଟ୍ ରୋଡ଼ରେ କିଛି ବାଟ ଗଲା ପରେ ସୁନସାନ୍ ରାସ୍ତାକୁ ଦେଖି ମନକୁ ଟିକେ ଭୟ ଆସିଥିଲା। ତଥାପି ମୁଁ ମନକୁ ଦୃଢ଼ କରି ଆଗକୁ ମାଡ଼ି ଚାଲିଲି। କିଛି ସମୟ ପରେ ହଠାତ୍ ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ବାରମ୍ବାର ଗାଡ଼ି ଷ୍ଟାର୍ଟ କରିବା ସତ୍ତ୍ୱେ ମଧ୍ୟ ଗାଡ଼ି ଷ୍ଟାର୍ଟ ହେଲାନି। ଠିକ୍ ସେହି ସମୟରେ ରାସ୍ତାର ଗୋଟେ ପାର୍ଶ୍ୱରୁ ମୋତେ ପାଉଁଜିର ଶବ୍ଦ ଶୁଭାଗଲା। ଏତେ ରାତିରେ କିଏ ଆସିଲା ବୋଲି ମୁଁ ଡରି ଡରି ରାସ୍ତାର ପାଉଁଜି ଶବ୍ଦ ଆସୁଥିବା ପଟକୁ ଅନାଇବାରୁ ଦେଖିଲି ଯେ ସେପଟୁ ଗୋଟେ ଝିଅ ଚାଲି ଚାଲି ଆସୁଛି ଓ ମୋତେ ହାତ ଦେଖାଇ ରହିବାକୁ କହୁଛି। ତାପରେ ମୁଁ ଭାବିଲି ମୋ ଭଳି ବୋଧହୁଏ ଏ ଭଉଣୀ ଜଣକ ଏ ରାସ୍ତାରେ ଫସି ଯାଇଛନ୍ତି। ଭଲ ହେଲା, ଦୁହେଁ ସାଙ୍ଗ ହୋଇକି ଯିବୁ ହେରି, ଆଉ ଭୟ ଲାଗିବନି। ଏହା ଭାବି ମୁଁ ତାଙ୍କୁ ପଚାରିଲି, ତୁମେ କୁଆଡ଼େ ଯିବ ଭଉଣୀ? ସେ ଆଗକୁ ଯିବେ ବୋଲି ହାତ ଦେଖାଇ ମୋତେ କହିଲେ। ଏହାପରେ ମୁଁ ଗାଡ଼ି ଷ୍ଟାର୍ଟ କରିବାକୁ ଟ୍ରାଏ କରୁ କରୁ ହଠାତ୍ ଗାଡ଼ିଟି ଷ୍ଟାର୍ଟ ହୋଇଗଲା ଓ ଆମେ ଦୁହେଁ ଚାଲିଲୁ। ମୁଁ ଭାବିଲି ଏ ସୁନସାନ୍ ଜଙ୍ଗଲ ରାସ୍ତାରେ କଥା ହୋଇ ହୋଇ ଗଲେ ରାସ୍ତା କେତେବେଳେ ସରିଯିବ ଜଣାପଡ଼ିବନି ଓ ଭୟ ମଧ୍ୟ ଲାଗିବନି। ଏହା ଭାବି ମୁଁ ତାଙ୍କୁ, ତମ ଘର କେଉଁଠି? ତମେ କୁଆଡ଼େ ଯାଇଥିଲ? ତୁମେ କ'ଣ ପଢ଼ୁଛ? ଏଭଳି ସୁନସାନ୍ ରାସ୍ତାରେ ତୁମେ ଏକୁଟିଆ କ'ଣ ପାଇଁ ଆସିଥିଲ? ଏପରି ବହୁତ କଥା ପଚାରିଲି। କିନ୍ତୁ ତାଙ୍କର ସବୁ ଉତ୍ତର ହଁ ଓ ହୁଁରେ ଥିଲା। ମୁଁ ବହୁତ ଚେଷ୍ଟା କଲି ତାଙ୍କ ସହ କଥା ହେବାକୁ, କିନ୍ତୁ ସେ ବୋଧହୁଏ ମୋ ସହ କଥା ହେବାକୁ ଚାହୁଁନଥିଲେ। ସେଥିପାଇଁ ମୁଁ ଆଉ କିଛି କହିଲିନି, ଚୁପଚାପ ହୋଇକି ରହିଗଲି। ତାପରେ ମୁଁ ମୋର ଚୁପଚାପ ହୋଇ ଗାଡ଼ି ଚଲାଉଥାଏ।
ହଠାତ୍ ମୋର ଗାଡ଼ି ମିରରରେ ଲକ୍ଷ୍ୟ ପଡ଼ିଗଲା ଓ ମୁଁ ଯାହା ଦେଖିଲି ଆଶ୍ଚର୍ଯ୍ୟ ହୋଇଗଲି। ସେହି ସମୟରେ ସେହି ମିରରରେ ମୋ ପଛରେ ବସିଥିବାର କେହି ଦେଖାଯାଉନଥିଲା। ଏହାପରେ ମୁଁ ପଛକୁ ଅନାଇବାରୁ ଦେଖିଲି ଯେ ସେ ଭଉଣୀ ଜଣକ ମୋ ପଛରେ ବସିଥିଲେ। ଏହାପରେ ମୁଁ ପୁଣି ଗାଡ଼ି ମିରରକୁ ଅନାଇବାରୁ ଦେଖିଲି ସେ ନାହାନ୍ତି। ମୋ ସହ ଏପରି କ'ଣ ହେଉଛି ମୁଁ ସେତେବେଳକୁ ଜାଣିପାରୁନଥିଲି। ଏସବୁ ଘଟଣା ଦେଖି ମୋତେ ଟିକେ ଟିକେ ଭୟ ଲାଗୁଥିଲା। ତଥାପି ବି ମୁଁ କିଛି ନ ଭାବି ଗାଡ଼ି ଚଲାଉଥାଏ ଓ ମଝିରେ ମଝିରେ ପଛକୁ ଅନଉଥାଏ। କାଳେ ପଛରେ ବସିଥିବା ଭଉଣୀ ଜଣକ କୁଆଡ଼େ ପଳେଇବେ କି, ଏହା ଭାବି ମୁଁ ବାରମ୍ବାର ପଛକୁ ଅନଉଥାଏ। କିଛି ବାଟ ଗଲା ପରେ ମୁଁ ପୁଣି ପଛକୁ ଅନେଇକି ଦେଖିଲା ବେଳକୁ ସେ ଭଉଣୀ ଜଣକ ସେଠାରେ ନଥିଲେ ଓ ହଠାତ୍ ପୁଣି ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ଯେତେ ଷ୍ଟାର୍ଟ କଲେ ମଧ୍ୟ ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ପୂର୍ବର ଘଟଣା ବିଷୟରେ ଭାବି ପୁଣି ଏହି ସମୟରେ ଗାଡ଼ି ଷ୍ଟାର୍ଟ ହେଉନଥିବାରୁ ମୁଁ ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲି। ଭୟରେ ମୋ ଦେହରୁ ଗମ ଗମ ହୋଇ ଝାଳ ବହୁଥାଏ। ଏହି ସମୟରେ କ'ଣ କରିବି ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। ତାପରେ ମୁଁ ଭାବିଲି ଗାଡ଼ିକୁ ଗଡ଼ାଇ ଗଡ଼ାଇ କିଛି ବାଟ ନେଇଯିବି ଓ ମେନ୍ ରୋଡ଼ ଆସିଗଲେ ଗ୍ୟାରେଜକୁ ନେଇ ଗାଡ଼ି ଠିକ୍ କରି ମେସ୍କୁ ଚାଲିଯିବି। ଏହା ଭାବି ମୁଁ ଗାଡ଼ିକୁ ଟିକେ ଆଗକୁ ଗଡ଼ାଇଛି କି ନାହିଁ ପୁଣି ସେହି ପାଉଁଜିର ଶବ୍ଦ ଶୁଭିଲା। ଏହାପରେ ମୁଁ ଆଉ ସେ ଶବ୍ଦ ଆଡ଼କୁ ନ ଅନେଇ ଆଗକୁ ବଢ଼ିଲି, କାରଣ ସେ ଝିଅ ଉପରେ ମୋର ସନ୍ଦେହ ଆସିଯାଇଥିଲା। ସେଥିପାଇଁ ମୁଁ ଆଗକୁ ଚାଲିଲି। ସେତେବେଳକୁ ରାତି ପ୍ରାୟ 11ଟା ପାଖାପାଖି ହୋଇଯିବଣି। ହଠାତ୍ ମୋ ପାର୍ଶ୍ୱ ଦେଇ ଜଙ୍ଗଲୀ କୁକୁରଗୁଡ଼ା ଭୋକିବାକୁ ଲାଗିଲେ। ସତେ ଯେମିତି ସେମାନେ କେଉଁ ଗୋଟେ ଅଦୃଶ୍ୟ ଜିନିଷକୁ ଦେଖି ପସନ୍ଦ କରୁନାହାନ୍ତି ଓ କୁକୁରମାନେ ସେହି ଅଦୃଶ୍ୟ ଜିନିଷ ପଛରେ ଗୋଡ଼ାଇ ଗୋଡ଼ାଇ ଭୋକିବାରେ ଲାଗିଛନ୍ତି। ହଠାତ୍ ସେହି କୁକୁରମାନେ ଗୋଟିଏ ଗଛ ତଳେ ଅଟକି ଗଲେ ଓ ଗଛ ଉପରକୁ ଅନାଇ ଭୋକିବାରେ ଲାଗିଲେ। ଏସବୁ ଦେଖି ମୋର ଜେଜେମାଙ୍କ କଥା ମନେ ପଡ଼ିଗଲା। ସେ କୁହନ୍ତି କୁକୁରମାନେ ଅଦୃଶ୍ୟ ହୋଇଥିବା ଜିନିଷକୁ ସହଜରେ ଦେଖିପାରିବେ ଓ ମୁଁ ଜାଣିପାରିଲି ଯେ ଏହି କୁକୁରମାନେ କୌଣସି ଭୂତ କି ପ୍ରେତ ଆତ୍ମାକୁ ଅନାଇ ଭୋକୁଛନ୍ତି। ଏସବୁ କଥା ଭାବି ମୁଁ ଭୟରେ ଥରୁଥାଏ ଓ ଜଲ୍ଦି ଜଲ୍ଦି ସେ ଜାଗାରୁ କେମିତି ଯିବି ହେରି ସେୟା ଭାବି ମୁଁ ମୋ ଗାଡ଼ିକୁ ସେଠାରେ ପକାଇ ଦୌଡ଼ିବାରେ ଲାଗିଲି। ସେତେବେଳେ ମୋ ଦୌଡ଼ିବା ସହିତ ମୋ ପଛରେ ମଧ୍ୟ କେହି ଦୌଡ଼ି ଦୌଡ଼ି ଆସିବାର ମୁଁ ଅନୁଭବ କଲି। ମୁଁ ଯାହା ଭାବୁଥିଲି ସେୟା ହିଁ ଥିଲା। ସେ ଗୋଟିଏ ପ୍ରେତାତ୍ମା ଥିଲା, ଯିଏକି ସେଦିନ ମୋ ପଛରେ ପଡ଼ିଯାଇଥିଲା। ସେଥିପାଇଁ ମୁଁ ଜୋର ଜୋରରେ ଦୌଡ଼ିବାକୁ ଲାଗିଲି। ସେହି ସମୟରେ ହଠାତ୍ ଏକ ଭୟଙ୍କର ଶବ୍ଦ ହେଲା, ଯେଉଁ ଶବ୍ଦରେ କି ପୁରା ଜଙ୍ଗଲ ଚମକିଗଲା। ଏପରି ଶବ୍ଦ ଶୁଣି ଭୟରେ ସେଠାରେ ମୁଁ ଅଚେତ ହୋଇଗଲି। ମୁଁ ଆଖି ଖୋଲିଲା ବେଳକୁ ନିଜକୁ ଗୋଟିଏ ଗାଁରେ ପାଇଲି। ସେମାନେ ଜଙ୍ଗଲକୁ ଆସିଥିବା ସମୟରେ ମୋତେ ଅଚେତ ଅବସ୍ଥାରେ ପାଇଥିଲେ ବୋଲି କହିଲେ। ସେହି ଗାଁର ଲୋକମାନେ ମୋତେ କହିଲେ କି କାଲି ଅମାବାସ୍ୟାର ରାତି ଥିଲା। ତମର କାଲି ରାତିରେ ପୁଣି ଏପଟ ରାସ୍ତାରେ ଆସିବାର ନଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ତମେ ଠିକ୍ ଅଛ। ସେ ପିଶାଚ ତମର କିଛି କ୍ଷତି କରିନାହିଁ। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।